ବର୍ତ୍ତମାନ ମୁଁ ଅଛି ଯେଉଁ ହୀରାକୁଦ ଜଳ ଭଣ୍ଡାର ଯେଉଁ ଅଛି, ଯେଉଁ ମୁଖ୍ୟ ଯନ୍ତ୍ରୀ ଯେଉଁ ଅଛନ୍ତି ତାଙ୍କ ସହିତ ମୁଁ ସିଧାସଳଖ ଆଲୋଚନା କରିବା କି ବର୍ତ୍ତମାନ ସେ ଅଛନ୍ତି ଯେଉଁ ବୁର୍ଲାର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ଯେଉଁଠିକି ପ୍ରତ୍ୟେକ ଜିନିଷ ମାନେ ସୂଚନା ଦେଇଥାଏ କି ଜଳ ଭଣ୍ଡାରରୁ କେତେ ଜଳ ପ୍ରବେଶ କରୁଛି, କେତେ ଜଳ ମାନେ ନିଷ୍କାସନ କରା, ଆମେ ସିଧାସଳଖ ପଚାରି ବୁଝିବା କି ମୁଖ୍ୟ ଯନ୍ତ୍ରୀ ମୋ ସହିତ ଅଛନ୍ତି। ସାର୍ ପ୍ରଥମେ ତ ବୁଝିବି ମାନେ ଉପର ମୁଣ୍ଡରେ କେତେ ବର୍ଷା ରହୁଛି, ବର୍ତ୍ତମାନ କେତେ ଇନଫ୍ଲୋଡ଼ ବଢ଼ୁଛି, ତା ସହିତ ଆଉଟଫ୍ଲୋ ମଧ୍ୟ ବଢ଼ୁଛି, ତ କ'ଣ ପଦକ୍ଷେପ ନିଆ ହେଇଛି? ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଲେଭେଲ୍ ରହୁଛି 628.67 ଫୁଟ ଦିନ ଗୋଟାଏ ସୁଦ୍ଧା। ଆମର ଉପର ମୁଣ୍ଡରେ ଆଗରୁ ବହୁତ ବର୍ଷା ହୋଇଥିଲା, କିନ୍ତୁ ବର୍ଷାର ପରିମାଣ କମିକରି ଗତ 24 ଘଣ୍ଟା ମଧ୍ୟରେ ମାତ୍ର 22 ମିଲିମିଟର ବର୍ଷା ହୋଇଛି। ଆଉ ସେହି ଅନୁସାରେ ଆମର ଇନଫ୍ଲୋ ଆସିଛି 520,000 କ୍ୟୁସେକ୍, ତ ଆମେ ଆଉଟଫ୍ଲୋ ସେଥିରୁ କରୁଛୁ 481,000 କ୍ୟୁସେକ୍ ଜଳ ନିଷ୍କାସିତ କରୁଛୁ ଏବଂ 28ଟି ଗେଟ୍ ଖୋଲା ଅଛି। ଦେଖନ୍ତୁ ବର୍ତ୍ତମାନ 4 ଲକ୍ଷ ଅଧିକ ଯେଉଁ ଜଳ ନିଷ୍କାସନ କରାହେଉଛି, ତଳମୁଣ୍ଡରେ କିଛି ବନ୍ୟା ହେବା ଆଶଙ୍କା ରହିଛି କି? ତଳମୁଣ୍ଡରେ ଏଇ ଯେତିକି ପରିମାଣର ଜଳ ନିଷ୍କାସନ ହେଉଛି ସେଥିରେ ତଳମୁଣ୍ଡରେ ବନ୍ୟା ହେବାର କୌଣସି ସମ୍ଭାବନା ନାହିଁ। ଦେଖନ୍ତୁ ଯେଉଁଟା ଉପର ମୁଣ୍ଡରେ ବର୍ତ୍ତମାନ ବର୍ଷା ତ କମି, କିନ୍ତୁ ଯେଉଁ ଭାବରେ ମାନେ ଜଳ ପ୍ରବେଶ କରୁଛି ଅଧିକରୁ ଅଧିକ, ଯେଉଁ 5,02,000ରୁ ଅଧିକ ଯେଉଁ ଜଳ ପ୍ରବେଶ କରୁଛି, ସେ ନେଇ ଆଗାମୀ ଦିନ କିଛି ଆଉ ଅଧିକ ଗେଟ୍ ଖୋଲିବା, ଆମେ ଆଗାମୀ ସମୟରେ ଆଉ ଅଧିକ ଗେଟ୍ ଖୋଲିବା ସମ୍ଭାବନା ରହୁଛି ଅଛି? ବର୍ତ୍ତମାନଠୁ ଏଇଟା କହିବା ସମ୍ଭବ ନୁହେଁ, ଏବଂ ଆମେ ବର୍ତ୍ତମାନ ସୁଦ୍ଧା ବାଲାନ୍ସିଂ ଷ୍ଟେଜ୍ରେ ଅଛୁ, ତେଣୁ ଯଦି ଅଧିକ ଇନଫ୍ଲୋ ଆସେ ସେତେବେଳେ ବିଚାର କରାଯିବ। ସେପଟେ ଛତିଶଗଡ଼ ଏପଟେ ଓଡ଼ିଶା ମଧ୍ୟରେ ମାନେ ଯେଉଁ ଆଲୋଚନା ହେବାର କଥା କି ମାନେ ନିୟନ୍ତ୍ରଣ କରିବା ପାଇଁ କିଛି ଆଲୋଚନା ହେଇଛି କି କ'ଣ ଆଲୋଚନା କରି ମାନେ ମାନେ ଯେଉଁ ନାଇଁ କରୋନା କଟକଣା ଲାଗି ଗତ ବର୍ଷ ବି ଠିକ୍ ସେ ଅଧା ହେଲା, ଏ ବର୍ଷ କରୋନା କଟକଣା ଲାଗି ବି ହେଇପାରି ନାହିଁ। ଆଉ ମାନେ କ'ଣ ପରିସ୍ଥିତି ବର୍ତ୍ତମାନ ଆଗକୁ ଦେଖାଯିବ? ଆଗକୁ ସେମିତି କିଛି ଖରାପ ପରିସ୍ଥିତି ନାହିଁ।